ସମସ୍ତଙ୍କୁ ନମସ୍କାର। ନିରନ୍ତରତା ହିଁ ସଫଳତାର ଚାବିକାଠି। କନସିଷ୍ଟେନ୍ସି ଇଜ ଦ କି ଅଫ୍ ସକ୍ସେସ୍। ତ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଅଛି ତାହେଲେ ସେ ବିଷୟବସ୍ତୁ ପ୍ରତି ଆପଣଙ୍କର ନିରନ୍ତରତା ଏକାନ୍ତ ଅପରିହାର୍ଯ୍ୟ। ଯଦି ଆପଣଙ୍କୁ ଫିଜିକାଲି ଶାରୀରିକ ରୂପେ ସୁସ୍ଥ ହବାର ଅଛି ତାହେଲେ ଯଦି ଶାରୀରିକ ବ୍ୟାୟାମ ଫିଜିକାଲ ଏକ୍ସରସାଇଜ ଯଦି ଆପଣ କନସିଷ୍ଟେଣ୍ଟଲି କରନ୍ତି, ନିରନ୍ତରତାର ସହିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାହାର ଗୁଡ୍ ରେଜଲ୍ଟ ଆପଣ ପାଇବେ। ଯଦି ଆପଣ ନିରନ୍ତରତାର ସହିତ ସେଇ ବ୍ୟାୟାମ ବା ଏକ୍ସରସାଇଜକୁ ଡେଲି ପ୍ରାକ୍ଟିସ କରନ୍ତି, ଯଦି ଆପଣଙ୍କର ଗୋଟିଏ ବିଷୟବସ୍ତୁ ଉପରେ ଜ୍ଞାନ ଅର୍ଜନ କରିବାର ଅଛି କିମ୍ବା ଗୋଟିଏ ବିଷୟବସ୍ତୁରେ ସଫଳତା ପ୍ରାପ୍ତ କରିବାର ଅଛି, ତାହେଲେ ତାହା ପ୍ରତି ନିରନ୍ତରତା ଏକାନ୍ତ ଅପରିହାର୍ଯ୍ୟ। ଯଦି ଆପଣଙ୍କର ଗୋଟେ ପୁସ୍ତକରେ ଥିବା ସମସ୍ତ ଜ୍ଞାନ ଆପଣ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପୁସ୍ତକକୁ ଆପଣ ନିରନ୍ତରତାର ସହିତ ଅଧ୍ୟୟନ କରିବାକୁ ପଡ଼ିବ। ଯଦି ଆପଣଙ୍କର ନିରନ୍ତରତା ଅଛି ତାହେଲେ ନିଶ୍ଚିତ ଭାବରେ ସେ ପୁସ୍ତକର ସମସ୍ତ ଜ୍ଞାନ ଆପଣଙ୍କର ହୋଇକି ରହିବ। ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ନିରନ୍ତରତା ହେଉଛି ସଫଳତାର ଏକ ମୁଖ୍ୟ ସୂତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ବି ଅସଫଳ ହେଉଛନ୍ତି, ଆପଣ ଦେଖିବେ ସେମାନଙ୍କର ଜୀବନରେ ନିରନ୍ତରତା ନାହିଁ। ସେ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ହଉ କିମ୍ବା ଯେକୌଣସି ବିଷୟବସ୍ତୁରେ ହଉ। ତେଣୁ ନିରନ୍ତରତା, କନସିଷ୍ଟେନ୍ସି ଇଜ ଦ କି ଅଫ୍ ସକ୍ସେସ୍। ନିରନ୍ତରତା ହେଉଛି ସଫଳତାର ଚାବିକାଠି। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରନ୍ତୁ ଏ ନିରନ୍ତରତା ପ୍ରାପ୍ତି କରିବା ନିମନ୍ତେ। ଧନ୍ୟବାଦ।